କଣ ହେଇଛି ତମର କୁହ? ଆମର କଣ ହେଇଛି, ଗରିବ ଲୋକ ଦେଖୁଛନ୍ତି ଘର ଖଣ୍ଡେ ମିଳିପାରିତେ ନାହିଁ, ଆଉ ଆମେ ତ ମୂଲ ମଜୁରିଆ ଲୋକ, ଆଉ ମୂଲ ମଜୁରୀ ନ କରିନେ ତ ଆମେ ଚଳି ପାରୁନାହିଁ, ତାହାପଡ଼ା କପୁଣ୍ଡି ପଞ୍ଚାୟତରେ ରାସନ କାର୍ଡ ଓ ଆବାସ ଯୋଜନା ପ୍ରହସନ। ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତରେ ରାସନ କାର୍ଡ ଓ ଆବାସ ଯୋଜନା ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ରହିଛନ୍ତି। ରେଙ୍ଗାଳପଡ଼ା ଗ୍ରାମର ରହିବୁ ମୁଣ୍ଡା, ସମରା ମୁଣ୍ଡା ଏବଂ ଚୁଟିଆପଶି ଗ୍ରାମର ରୁକ୍ମଣୀ ସାହୁ, ସରସ୍ୱତୀ ସାହୁଙ୍କ ପରି ଅନେକ ପ୍ରକୃତ ହିତାଧିକାରୀ ବାଦ ପଡ଼ିଛନ୍ତି। ସେହିପରି ରାସନ କାର୍ଡ କ୍ଷେତ୍ରରେ ମଧ୍ୟ ଅନିୟମିତତା ହେଉଥିବା ଦେଖିବାକୁ ମିଳିଛି। ଜଣେ ଖଟିଖିଆ ଶ୍ରମିକଙ୍କ ରାସନ କାର୍ଡରେ 8 ଜଣଙ୍କ ସଦସ୍ୟ ଥିବାବେଳେ ମାତ୍ର 4 ଜଣଙ୍କ ଚାଉଳ ମିଳୁଛି, ଆଉ 4 ଜଣଙ୍କ ଚାଉଳ କୁଆଡ଼େ ଯାଉଛି ତାହା ତଦନ୍ତ ସାପେକ୍ଷ। ତେବେ ଏସବୁର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ସାହାରପଡ଼ାରୁ ରଞ୍ଜନ ପାରିକିଙ୍କ ରିପୋର୍ଟ, କେନ୍ଦୁଝର ଟାଇମ। ଆଧାର କାର୍ଡ ବି ଆମର ସେ କାର୍ଡ ରଖିଦେଲା, ରାସନ କାର୍ଡଟା କହିଲା ଯେତିକି ଚାଉଳ ନେଇଥାଉ, ଆଉ ଚାଉଳ ତମର କଟିଯାଇଛି। ତମର କେତେ ଜଣ ଅଛ ମେମ୍ବର, କେତେ ଜଣ ଅଛ? ଆମର ଅଛ 9 ଜଣ କାର୍ଡ, ଗୋଟେ କାର୍ଡରେ 9 ଜଣ ଅଛ? 9 ଜଣ ଅଛ। ତ କେତେ ଜଣଙ୍କର ଚାଉଳ ଦିଆଯାଇଛି ତମକୁ? 4 ଜଣଙ୍କର ଦିଆଯାଇଛି। ଆଉ ଆର ଚାଉଳ? ଆର ଚାଉଳ ପୁରା କଟିଯାଇଛି। କ'ଣ ପାଇଁ କଟିଲା ପଚାରିଲନି? କଟିଯାଇଛି, ଆଉ ପଛେ ଦେଖିବା ଆର ଚାଉଳ ଦିଆ ହବ ବୋଲି କହିଲା। ପଛେ କହିଲେ କେବେ? କେବେ ଯେ ଆଉ ତାର କେବେ ଦେବ। ଆଉ ଆଉ ଯେଉଁ ପଇସା ପାଇବା କଥା 1000 ଟଙ୍କା ଲେଖା ପାଇଛ? ପାଇଛୁଁ, ସେଗା ପାଇଛୁଁ। ଆଉ ସେ ରେସନ କାର୍ଡ଼ ବି ରଖିଛି, ସିଏ ରେସନ କାର୍ଡ଼ଟା ପଞ୍ଚାୟତରେ ରଖିଛନ୍ତି। ହଁ, କ'ଣ ପାଇଁ ତମେ ମାଗିଲନି? ସେ ପରା କହିଦେଲା ପଛକୁ ଚାଉଳ ଦେଲା ବେଳେ ନେଇଯିବୁ ଆଉ ଥରେ ବେଳେ। ଦେଖନ୍ତୁ, ଆମର ତ ଘର ଦ୍ୱାର ନାହିଁ, ଏଇ ଆଉ ଏତେ ବଡ଼ ବଡ଼ ଧନୀ ଲୋକଙ୍କୁ ସବୁ ଘର ଦ୍ୱାର ଦିଆଯାଉଛି, କିନ୍ତୁ ଦିଦି ଥର ପାଇଲେନି, ହେଲେ ଆମେ ତ ଥରେ ବି ପାଇପାରିନି। ତମେ ଫର୍ମ ପକେଇଥିଲ? ପକେଇଥିଲ। କେତେ ଥର ପକେଇଥିଲ? 3-4 ଥର କେତେ ପକା ହେଇଛି, ଆସିନି। ସେଇ 11ରେ ବି ସର୍ଭେ ହେଇଥିଲା, ଆଉ ଦିଆଯିବ କହିଲେ, ଆଉ ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ନାହିଁ। ଫର୍ମ ପକେଇ ପକେଇ ଆମେ ଥକିଲୁଣି, ତଥାପି ଆମର ଘର ଖଣ୍ଡେ ବି ଆସୁନାହିଁ।